ଏବେ ଦେଖିପାରୁଥିବେ ଖୋର୍ଦ୍ଧା କଲେଜର ମେନ୍ ଗେଟ୍ଟା ରାସ୍ତାରେ ନିଯୁକ୍ତି ମେଳା ହେଉଛି। ଏବେ ଟିକେ ଫାଙ୍କା ଅଛି, ଆଉ ଟିକେ ପରେ ବହୁତ ଭିଡ଼ ହେଇଯିବ। ପିଲାମାନେ କିଛି ପିଲାମାନେ ଆପ୍ଲାଏ କରିକି ଘରକୁ ପଳେଇ ଗଲେଣି। ଆଉ ଯେଉଁ ମେଳାର ହେଇଯାଇଥିଲା, ତ ଏଇ ମେଳାରେ ଏଥର ମାନେ ବେଶୀ ଟ୍ରେନିଂ ଦେଇକି ଜବ୍ କରିପାରିବେ ସେମିତିର ପୋଷ୍ଟ ଆସିଥିଲା। ସେଇ ମଧ୍ୟରୁ 50ଟି ବାହାର କରିପାରିଛନ୍ତି ପିଲାମାନେ ITI ଗ୍ରାଜୁଏଟ୍, 10th ସେଇଭଳି ଆସିଥିଲେ। ତ ଯେଉଁମାନେ ଆସିଛନ୍ତି ସେମାନେ ନିହାତି ଆପ୍ଲାଏ କରିଥିବେ, ଆଉ ଯେଉଁମାନେ ଆସିନାହାନ୍ତି ସେମାନେ ନିହାତି ଆସିବା କଥା। ଆପଣ ଯାଆନ୍ତୁ କି ନାହିଁ, ଟିକେ ଆସିକି ବୁଲିଯିବା କଥା। କ'ଣ ସବୁ କମ୍ପାନୀ ଆସିଥିଲା, ସବୁ ଭଲ କମ୍ପାନୀ ଆସିଥିଲା। ମୁଁ ଜାଣିବାରେ ଆଉ ଯେଉଁମାନେ ବି ଯାଇଛନ୍ତି, ଯେଉଁମାନେ ଆସିଛନ୍ତି ସେମାନଙ୍କୁ ଆପ୍ଲାଏ କରିଥିଲେ ଆଉ ଏବଂ ସେମାନେ ମଞ୍ଚରେ ଉପସ୍ଥିତ ସମସ୍ତ ଅତିଥିବୃନ୍ଦ ଆସିଛନ୍ତି ଏବଂ ଥିବାରୁ ଉପସ୍ଥିତ ସମସ୍ତ ସଚେତନ ଅଭିଭାବକ ଏବଂ ଚାକିରି ଆଶାୟୀ ବା ନିଜ କ୍ୟାରିୟର ପାଇଁ ଚିନ୍ତିତ ଆସିଥିଲେ ଭଲ ହେଇଥାନ୍ତା ଆଉ